ଧରାବତରଣ ପରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା କାଳୀ। ମନ୍ଦିର ଏବଂ ପୂଜା ମଣ୍ଡପରେ ମାଙ୍କର ଦୁର୍ଲଭ ବେଶ ଦର୍ଶନ କରି କୃପା ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ପରମ୍ପରା ଅନୁସାରେ ନିଃସ୍ୱାର୍ଥରେ ମାଙ୍କର ଗୁପ୍ତ ରୀତିନୀତି ପୂଜା ଅନୁଷ୍ଠିତ ହୋଇଥିଲା। ମଧ୍ୟରାତ୍ରିରେ ଚକ୍ଷୁଦାନ ପରେ ଏବେ ମାଙ୍କର ଆଶିଷ ନେବାକୁ ମନ୍ଦିର ଓ ମଣ୍ଡପରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାରେ ମାଙ୍କର ଦର୍ଶନ କରିପାରିବେ ସେ ନେଇ ହୋଇଛି ବ୍ୟାପକ ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ମଧ୍ୟ ମୁତୟନ କରାଯାଇଛି। ପୁରୀ ଗୋବିନ୍ଦପୁର, ବୀରଗୋବିନ୍ଦପୁର, ବୀରପ୍ରତାପପୁର, ସମଜାଜପୁର ଏବଂ ବୀର ନରସିଂହପୁରରେ ଆଜି ରାତିରେ ହେବ ମାଙ୍କର ଭସାଣ ପର୍ବ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି କାଳୁଚରଣ ରହିଛନ୍ତି। କାଳୁଚରଣ, ଆମେ ସମସ୍ତେ ଜାଣିଛେ କି ଦକ୍ଷିଣକାଳୀ ମନ୍ଦିର କେତେ ଫେମସ୍, ଏବଂ ସବୁଠୁ ବଡ଼ କଥା ହେଉଛି ମାଆଙ୍କର ସେଠି ପ୍ରତ୍ୟକ୍ଷ, ଯାହା କୁହାଯାଏ ମାଆ ସେଠି ପ୍ରତ୍ୟକ୍ଷ ଥାଆନ୍ତି, ଏବଂ ବଡ଼ ଧୁମ୍ଧାମ୍ରେ ମଧ୍ୟ ସେଠି କାଳୀ ପୂଜା ଅନୁଷ୍ଠିତ ହୋଇଥାଏ। ଏବଂ ଯେଉଁ ଯେଉଁ ଆପଣ ଯେମିତି ବୀର ନରସିଂହପୁର କଥା କୁହନ୍ତୁ କି ବୀର ମହାରାଜପୁର କଥା କୁହନ୍ତୁ, ଆଜି ଭସାଣି ବି ଅନୁଷ୍ଠିତ ହେବ, ତେଣୁ ତାକୁ ଆଖି ଆଗରେ ରଖି ସବୁ ବ୍ୟବସ୍ଥା କେମିତି ରହିଛି, ଶ୍ରଦ୍ଧାଳୁଙ୍କର କେତେ ଭିଡ଼ ଜମୁଛି? ନିଲିମା, ଦେଖନ୍ତୁ, ଗତକାଲି ମଧ୍ୟାହ୍ନ ରାତିରେ ମାଆଙ୍କର ମଧ୍ୟ ବିଭିନ୍ନ ଯେଉଁ ଚଣ୍ଡୀ ପୂଜା ଅର୍ଥାତ୍ କୁହାଯାଇପାରିବ ମାଆଙ୍କର ଯେଉଁ ତନ୍ତ୍ର ପୂଜା ରହିଥିଲା, ତନ୍ତ୍ର ପୂଜା ଶେଷ ପରେ ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତିକୁ ମଣ୍ଡପରେ ବିଜେ କରାଯାଇଥିଲା, ତାପରେ ଚକ୍ଷୁଦାନ ପ୍ରଦାନ କରାଯାଇଥିଲା, ଏବଂ ବିଭିନ୍ନ ନୀତିକାନ୍ତି ଶେଷ ପରେ ଅର୍ଥାତ୍ ସକାଳ ସମୟରେ 6ଟା ସମୟରେ ହିଁ ତମାମ ନୀତିକାନ୍ତି ଶେଷ ହେଲା, ଏବଂ ତା ପରବର୍ତ୍ତୀ ସମୟରେ 7ଟା 8ଟା ସମୟରେ ମଧ୍ୟ ସର୍ବସାଧାରଣ ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଏବେ ମା ରାଜରାଜେଶ୍ୱରୀ ବେଶରେ ମଧ୍ୟ ମଣ୍ଡପରେ ବିରାଜମାନ କରିଛନ୍ତି। କିନ୍ତୁ ଯଦି ବା ସର୍ବସାଧାରଣ ଦର୍ଶନ ଅର୍ଥାତ୍ ମାଙ୍କର ମନ୍ଦିରର ଦ୍ୱାର ଫିଟିନି, କିନ୍ତୁ ଭକ୍ତଟି ଆସିକି ଅତି ନିକଟରୁ ମାଙ୍କୁ ସେ ଦର୍ଶନ କରିବାର ଯେଉଁ ସୁଯୋଗ ଟିକେ ପାଇବା ପାଇଁ ସମସ୍ତଙ୍କ ମନରେ ବ୍ୟାକୁଳତା ଥିଲା, ଯେ ଗତକାଲିଠୁ ଭକ୍ତମାନେ ଅପେକ୍ଷା କରିଥିଲେ କି ମା କେତେବେଳେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ, ସେ ଭକ୍ତଙ୍କର ଅପେକ୍ଷାର ଅନ୍ତ ଘଟୁଛି। ଆଉ ଭକ୍ତମାନେ ଅତି ନିକଟରୁ ଆସିକି ମାଙ୍କୁ ଦର୍ଶନ କରୁଛନ୍ତି। ମୁଁ ଆପଣଙ୍କୁ ପୁରା ଦକ୍ଷିଣକାଳୀ ପୀଠର ପୁରା ଦୃଶ୍ୟ ଦେଖାଇବି। ଅନେକ ପୁଷ୍ପରେ ମନ୍ଦିରକୁ ଯେମିତି ସଜେଇ ଦିଆଯାଇଛି, ଆଉ ମାଙ୍କ ତୋରଣ କଥା କହିବାକୁ ଯିବା ପୁରା ସୁସଜ୍ଜିତ ହୋଇଛି। ଆଉ ମା ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଯାହା ବ୍ୟବସ୍ଥା ବା ଯାହା ସେବାୟତ ବା ସେବକମାନଙ୍କ ପକ୍ଷରୁ ପୂର୍ବରୁ ପ୍ରତିକ୍ରିୟା ମିଳୁଥିଲା, ପାଖାପାଖି 10ଟା ସମୟରୁ ରାତି 10ଟା ପର୍ଯ୍ୟନ୍ତ ଏଭଳି ଭାବରେ ମାଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଇଏ ହେଉଛି ତାର ଦୃଶ୍ୟ ଦେଖୁଥାଏ ଭକ୍ତମାନଙ୍କର, ଯେହେତୁ ଧୀରେ ଧୀରେ ଏବେ ସକାଳ ସାଧାରଣ ଦର୍ଶନ ଆରମ୍ଭ ହେବ, ଭକ୍ତମାନେ ଧୀରେ ଧୀରେ ମନ୍ଦିର ପୀଠକୁ ଆସୁଛନ୍ତି, କିନ୍ତୁ ରାତି 10ଟା ପର୍ଯ୍ୟନ୍ତ ଏମିତି ମଧ୍ୟ ପୁରା ଇଏ ଅଞ୍ଚଳ ପୁରା ଦେଖିବାକୁ ଯିବା ଭକ୍ତିମୟ ପରିବେଶ ସୃଷ୍ଟି ହେବ, ଭକ୍ତମାନଙ୍କର ଗହଳି ଲାଗିବ। ଆଉ ରାତିରେ ବିସର୍ଜନର ଯେଉଁ ପରମ୍ପରା ସବୁ ରହିଛି ତା ସେଥିପାଇଁ ମଧ୍ୟ ବେଶ ଧୁମ୍ଧାମ୍ ପୁରା ପରିବେଶ ଦେଖିବାକୁ ମିଳୁଛି। ଆଉ ଯେତେବେଳେ ଆମେ ଯଦି କହିବାକୁ ଯିବା ଆଉ କିଛି ସମୟ ପରେ ବିସର୍ଜନ ହୋମ ହେବ, ବିସର୍ଜନ ହୋମ ପରେ ହିଁ ସର୍ବସାଧାରଣ ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ଆପଣ ପୁରା ଦୃଶ୍ୟ ଦେଖାଉଛି, ଭକ୍ତମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେବାୟତମାନେ ପୂଜକମାନେ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ପ୍ରଥମେ ମାଆଙ୍କର ଦର୍ଶନ କରାଇ ନେଉଛି, କାରଣ ଅପେକ୍ଷା କରିଥିବେ ଭକ୍ତମାନେ ଯେ ଟେଲିଭିଜନ ମାଧ୍ୟମରେ ମାଆଙ୍କୁ ଯେଉଁମାନେ ଆସି ନ ପାରୁଛନ୍ତି ପୀଠକୁ, ସେମାନେ ନିଶ୍ଚିତ ଭାବରେ ଟେଲିଭିଜନ ମାଧ୍ୟମରେ ମାଆଙ୍କୁ ଦର୍ଶନ କରିବାର ସୁଯୋଗ ମଧ୍ୟ ଆମେ ଦେଖାଇବା କି ମାଆଙ୍କୁ କେମିତି ପୁରା ସଜେଇ ଦିଆଯାଇଛି। ଆଉ ମା ଆଜି ରାଜରାଜେଶ୍ୱରୀ ବେଶରେ ମଣ୍ଡପରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି, ଏଠି ତ କେଉଁଠି ନା କେଉଁଠି ନିଆରା ଅନୁଭୂତି ତ ରହିଛି, କାରଣ ପୁରୀ ଜିଲ୍ଲାର ପ୍ରସିଦ୍ଧ ଏ କାଳୀ ପୂଜା। ଆଉ ଭକ୍ତମାନଙ୍କ ମନରେ ଅନେକ ଆଗ୍ରହ ରହିଛି ଯେ ମାଆଙ୍କୁ ଆଜିକା ଦିନରେ ମାଆଙ୍କୁ ଦର୍ଶନ କଲେ ମାଆଙ୍କ ପାଖରେ ଯାହା ମନେ ଆସୁଛନ୍ତି ତାହା ହିଁ ଫଳ ପାଇଥାନ୍ତି, ଏ ବିଶ୍ୱାସ ଭକ୍ତଙ୍କ ମନରେ ରହିଥିବାରୁ ଏଠିକି କେବଳ ଯେ ପୁରୀ ଜିଲ୍ଲା ନୁହେଁ, ଜିଲ୍ଲା ବାହାର ଅନ୍ୟ ଜିଲ୍ଲା କଥା କହିବା, ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି ଭକ୍ତମାନେ ମାଆଙ୍କ ପାଖରେ ଶରଣ ପଶିଥାନ୍ତି, ମାଆଙ୍କ ପାଖରେ ଆଜି ଗୁହାର ଜଣାଇଥାନ୍ତି। ଆଉ ଭକ୍ତମାନଙ୍କ ମନରେ ବିଶ୍ୱାସ ଯେ ମାଆଙ୍କୁ ଆଜିକା ଦିନ ହିଁ ଦର୍ଶନ କଲେ, ଆଉ ଇଏ ବେଶ ଦୁର୍ଲଭ ବେଶରେ ଦର୍ଶନ କଲେ ଭକ୍ତମାନଙ୍କର ଅନେକ ମନବାଛା ପୂର୍ଣ୍ଣ ହୋଇଥାଏ ବୋଲି ଏ ବିଶ୍ୱାସ ରହିଛି। ଭକ୍ତମାନେ ଶ୍ରଦ୍ଧାଳୁମାନେ ରହିଛନ୍ତି ଯେଉଁମାନେ କି ମାଆଙ୍କ ପୀଠକୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଯେ ଆଜ୍ଞା କେଉଁଠୁ ଆସିଛନ୍ତି, ମାଆଙ୍କର ଆଜି ଦୁର୍ଲଭ ଦର୍ଶନ ମିଳୁଛି, କେମିତି ଲାଗୁଛନ୍ତି ମାଆଙ୍କର ଦର୍ଶନ କଲା ପରେ, ଆଉ କେମିତି ଦେଖୁଛନ୍ତି ମାହୋଲ? କ୍ଲିଂ କାଳିକାୟ ଦକ୍ଷିଣ କାଳିକାୟ ନମଃ। ମାଙ୍କର ତ ଅନୁଭୂତି ନିହାରା, ଜଗତର ଜନନୀ ମା, ଭଗବତୀ ମା, ଦକ୍ଷିଣ କାଳୀ। ପୁରୀ ଦକ୍ଷିଣକାଳୀ ମନ୍ଦିର ବୀରଗୋବିନ୍ଦପୁର ସ୍ଥିତ ଦକ୍ଷିଣକାଳୀ ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହିଛି, ମାଙ୍କର ପୂଜାର୍ଚ୍ଚନା ମଧ୍ୟ ଜାରି ରହିଛି। ମାଙ୍କ ମା ରାଜରାଜେଶ୍ୱରୀ ବେଶରେ ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।